हेलो फ्रेंड्स, गुड मॉर्निंग, वेलकम बैक टू माय चैनल। नमस्कार जयजना समस्त को। आज है अगस्ट 15 आज आम क्लब रे केमती कौन सब अनुषित हम केमती कौन सब कार्यक्रम अच्छी चलते जावा देखा चल। अन स्टार्ट हम स्टार्ट थुआ ही सब जिन हाउ हाथ कौन देखु स्टार्ट हम आउे बता ना हाथ तलू रख टेक ये गोटे टेक डाण गोटे सही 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 गोटा हाँ देख यूनिफर्म कौ दिन कौन पिंधा फिटिंग चल चार गोटे दिन प्रतिदिन प्रतिदिन सुट छाड़ी जनवरी 26 ଦି ତିନି ପ୍ରକାର ଦେଖିଛି ସେଇଟା କୋଉଟା କେମିତି ଜଣା ଆଇନଥିଲା ଏଇନି ଜଣା ପଡ଼ିଲେ ଏଇଟା ଫ୍ଲାଗ୍ ହୋଷ୍ଟିଙ୍ଗ ସେଇଟା ଅନଫର୍ମିଙ୍ଗ ଧୀରେ ଦିଅ ଇଏ ଏମିତିଆ ସିଏ ଯେମିତି କରୁଛନ୍ତି ସିଏ ସେ ଯେମିତି କରୁଛି ସେମିତି କର ଦୁବୁ ସାରି ଏମିତିଆ ମଝିରେ ଦିଅ ଫୁଲ ଫୁଲ ନା ଯେତିକି ଅଛି ସେତିକି ଦିଅ ଫୁଲ ଯେତିକି ଅଛି ଆଗ ଦିଅ ହଁ ମଝିରେ ଦିଅ ଫୁଲ ଏଇଠି ନା ହଁ ସେଇଠି ଦିଅ ଫୁଲଟା ଆଜ ଟିକେ ଆମେ ତ ଭାବି ନଥିଲୁ ଆଜି ପାଗ ଠିକ ରହିବ ନାଇଁ ନାଇଁ ଯାହା ଭଲ ହେଲା ପାଗ ତାପରେ ସବୁଠୁ ମୁଖ୍ୟ ହଉଛି ଯୋଉଟା ଗଣ୍ଠି ଫାସ
ଫିଟିଆ ଦରକାର ନହେଲେ ଭିଡ଼ୁ ଭିଡ଼ୁ ଗା ସେ ଯେଉଁ ପାକିସ୍ତାନର ଟେନସନ୍ ହେଇଗଲା ଯେ କେତେ ଘରରେ ଗୁଣ୍ଡ କଣ ଉଡ଼ିଯିବ ଉଡ଼ିଯିବ ଉଡ଼ିଲେ କଣ ଆରମ୍ଭ ହବ ଆରମ୍ଭ ହବ ପୁରା ବି ରଖିନ ତା ଆମେ ଟୋକା ଏଠି ଭାଇଟା ଟୋକା ଆମେ ଟୋକା ସନ୍ତ କର ଆମେ ଜାଣି
ସେ କିଏ ସିଏ ଦୁଇ ତିନି ଦିନ କୁଆଡ଼େ ଗାଇବ ହେଇଗଲେ ଯେ ମୁଁ ବୁଝି ବୁଝିପାରୁନି ମୋ ଦେହ କାହିଁ ଖରାପ ହେଉଛି ଦେହ ଖରାପ ମୁଁ ଖଟରୁ ଉଠି ପାରିଲିନି ମାନେ ଏତେ ଜୋର 104 ଟଙ୍କା କଟେ ମୋର କହିବା ଉଦ୍ଦେଶ୍ୟ ସେଠି ନୁହଁ ମୋର କହିବା ତ ନା ଫୌଜି ସମ୍ମତି ଦେଖିଲ ଫୌଜି ଭଳିଆ ହେଲେ ସିନା ଟିକେ ଭଲ ଲାଗିଥାନ୍ତା ଫାଇନାଲି ଆମର ପତ୍ର ଉତ୍ତୋଳନ ସରିଲା ଫାଇନାଲି କ୍ଲବରେ ଆଉ ସବୁ କାର୍ଯ୍ୟକ୍ରମ ସରିଲା ଓକେ ଏଥିପାଇଁ ଏତିକି କେମିତି କ'ଣ ହେଲା ଆମ ପତ୍ର ଉତ୍ତୋଳନ ଦେଖିଲେ ଆମ କଲୋନୀରେ ଆମର କ୍ଲବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଥିପାଇଁ ଏତିକି ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବେ ଟାଟା ସମସ୍ତେ ଭଲରେ ରୁହନ୍ତୁ।